ଆଜିଠାନୁ ପ୍ରାୟ 15 ଲକ୍ଷ ବର୍ଷ ତଳେ ବଣ ମଣିଷ ବାଗିରେ ଦିଶୁଥିବାର ନୃବାନରରୁ ଆଦିମାନବର ଉତ୍ପତ୍ତି ହୋଇଥିଲା। ସେମାନଙ୍କର ବୁଦ୍ଧି କେବଳ ଖାଦ୍ୟ ସଂଗ୍ରହ ଓ ନିଜର ସୁରକ୍ଷା ପର୍ଯ୍ୟନ୍ତ ସୀମିତ ଥିଲା। ଭୋକ ଦାଉରୁ ରକ୍ଷା ପାଇବା ପାଇଁ ଜୀବଜନ୍ତୁଙ୍କୁ ମାରି ତାହାର କଞ୍ଚା ମାଂସ ଖାଉଥିଲେ। ଗୋଟିଏ ସ୍ଥାନରେ ଶିକାର ବା ଫଳମୂଳର ଯଦି ଅଭାବ ଦେଖାଦେଲା ସେମାନେ ସେ ଜାଗାକେ ଛାଡ଼ିକରି ଅନ୍ୟ ସ୍ଥାନକେ ପଳେଇ ଯାଉଥିଲେ। ବସ୍ତ୍ରର ବ୍ୟବହାର ସେମାନଙ୍କୁ ଜଣା ନଥାଏ, ସେଥିର ଲାଗି ସେମାନେ ନଗଲା ହେଇକରି ବୁଲୁଥିଲେ। କଥା କହି ଶିଖିନଥିବାରୁ ସେମାନେ ସଂକେତ ବା ଠରାନରା ହିସାବେ ତାଙ୍କର ମନର ଭାବକେ ପ୍ରକାଶ କରୁଥିଲେ। ଏହିପରି ଯାଯାବର ଜୀବନଯାପନ କରିବା ତା ପକ୍ଷେ କଷ୍ଟକର ଓ ବିପଦପୂର୍ଣ୍ଣ ଥିଲା। ନିଜର ଜୀବନକେ ସୁରକ୍ଷା ଦେବାର ଲାଗି ସେମାନେ ପଥରର ସାହାଯ୍ୟ ନେଲେ। ବହୁ ଦିନ ଧରି ପଥର ହିଁ ଥିଲା ତାର ନିତ୍ୟ ବ୍ୟବହାର ଜିନିଷ। ଏହା ଥିଲା ତାର ପ୍ରଧାନ ଅସ୍ତ୍ର। ତେଣୁ ଏ ଯୁଗକୁ ପ୍ରସ୍ତର ଯୁଗ କୁହାଗଲା। ପ୍ରସ୍ତର ବେଲେ ଆମେ ପଥରକେ ବୁଝିମା। ପ୍ରସ୍ତର ନିର୍ମିତ ହାତ ହତିଆର ବ୍ୟବହାରକୁ ନେଇ ଏ ଯୁଗକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ପୁରାତନ ପ୍ରସ୍ତର ଯୁଗ ଆଉ ଗୋଟିଏ ନୂତନ ପ୍ରସ୍ତର ଯୁଗ।